नमस्कार बंधुगण, आपण मानकु स्वागत। आज आम जानिबा 18 जून 2024 गुरुवार दिनर मेष राशि पई केमिति रहइबो दिनटी। चलंतु आरंभ करिबा आजिर विस्तृत राशिफल। आज मेष राशि व्यक्ति मानक पई दिनटी उत्साह और नुहा संभावना रे परिपूर्ण रहिबो। आपणको आत्मविश्वास बढ़िबो एवं अनेक काम रे सफलता मिली पारे। ଯେଉଁ କାମ ଦୀର୍ଘ ଦିନ ଧରି ଅଟକି ରହିଥିଲା ସେଥିରେ ଆଗକୁ ବଢ଼ିବାର ସୁଯୋଗ ମିଳିବ। କ୍ୟାରିୟର ଓ ଚାକିରିରେ କ'ଣ ରହିଛି ଜାଣିବା। ଚାକିରି କ୍ଷେତ୍ରରେ ଆଜି ଆପଣଙ୍କ ପରିଶ୍ରମର ଫଳ ମିଳିପାରେ। ଉଚ୍ଚ ଅଧିକାରୀମାନେ ଆପଣଙ୍କ କାମକୁ ପ୍ରଶଂସା କରିପାରନ୍ତି। ନୂଆ ଦାୟିତ୍ୱ ମିଳିବାର ସମ୍ଭାବନା ଅଛି। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି ସେମାନଙ୍କ ପାଇଁ ଭଲ ଖବର ଆସିପାରେ। ବ୍ୟବସାୟୀମାନେ କୌଣସି ନୂଆ ଡିଲ୍ କିମ୍ବା ଗ୍ରାହକଙ୍କ ସହ ଲାଭଦାୟକ ଚୁକ୍ତି କରିପାରନ୍ତି। ଏବେ ଜାଣିବା ଆର୍ଥିକ ସ୍ଥିତି କେମିତି ରହିବ। ଧନ ସମ୍ବନ୍ଧୀୟ କ୍ଷେତ୍ରରେ ଦିନଟି ସାଧାରଣରୁ ଭଲ ରହିବ। ଅପେକ୍ଷା କରୁଥିବା କୌଣସି ଟଙ୍କା ଫେରି ପାଇପାରନ୍ତି। ତେବେ ଅନାବଶ୍ୟକ ଖର୍ଚ୍ଚରୁ ଦୂରେ ରୁହନ୍ତୁ। ନିବେଶ କରିବାକୁ ଚାହୁଁଥିଲେ ଭଲ ଭାବେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଏବେ ଜାଣିବା ପ୍ରେମ ଓ ପାରିବାରିକ ଜୀବନ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ଜୀବନସାଥୀ କିମ୍ବା ପ୍ରେମିକ ପ୍ରେମିକାଙ୍କ ସହ ସମୟ ବିତାଇବାର ସୁଯୋଗ ମିଳିବ। ପରିବାରରେ ଖୁସିର ପରିବେଶ ରହିବ। କୌଣସି ଶୁଭ ଖବର ସମଗ୍ର ପରିବାରକୁ ଆନନ୍ଦିତ କରିପାରେ। ବଡ଼ମାନଙ୍କ ଆଶୀର୍ବାଦ ଆପଣଙ୍କ ପାଇଁ ଶୁଭଫଳ ଆଣିବ। ଏବେ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ଭଲ ରହିବ। ତେବେ ଅଧିକ କାର୍ଯ୍ୟଭାର ହେତୁ ମାନସିକ ଚାପ ଅନୁଭବ କରିପାରନ୍ତି। ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ ଏବଂ ପାଣି ଅଧିକ ପିଅନ୍ତୁ। ସକାଳେ ହାଲୁକା ବ୍ୟାୟାମ କିମ୍ବା ଯୋଗ କରିବା ଲାଭଦାୟକ ହେବ। ଛାତ୍ରଛାତ୍ରୀମାନେ ନିଜ ପଢ଼ାଶୁଣାରେ ଭଲ ଫଳ ପାଇପାରନ୍ତି। ଏକାଗ୍ରତା ବଢ଼ିବ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ଭଲ ହେବ। ଗୁରୁଜନଙ୍କ ପରାମର୍ଶ ଆପଣଙ୍କୁ ସଫଳତାର ପଥରେ ଆଗକୁ ନେଇଯିବ। ଆଜିର ଶୁଭ ରଙ୍ଗ ଲାଲ ରଙ୍ଗ। ଆଜିର ଶୁଭ ସଂଖ୍ୟା 9। ଆଜିର ଉପାୟ ସକାଳେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଗରିବ ଲୋକଙ୍କୁ ଲାଲ ଫଳ କିମ୍ବା ଖାଦ୍ୟ ଦାନ କରନ୍ତୁ। ଏହା ଆପଣଙ୍କ ଭାଗ୍ୟକୁ ଶକ୍ତିଶାଳୀ କରିପାରେ।